ସମୟରେ ଚାଷୀମାନଙ୍କ ସମସ୍ୟାକୁ ନେଇ ଯେତେବେଳେ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ନିଶ୍ଚିନ୍ତ ଭାବେ କହିବା ପଦକ୍ଷେପ ନେଉଛନ୍ତି, ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଚାଷୀ କୂଳ ହତାଶ ହୋଇ ପଡ଼ୁଛନ୍ତି। କାରଣ କ'ଣ ନା, ଏଠି ଚିଙ୍ଗୁଡ଼ି ମାଫିଆଙ୍କ ରାଜ ଚାଲୁଛି ଏବଂ ଚିଙ୍ଗୁଡ଼ି ମାଫିଆଙ୍କ ରାଜକୁ ନେଇ ସବୁ ସମୟରେ ମଧ୍ୟ ଆମେ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଦେଖେଇ ଆସୁଛୁ। ଯଦି କହିବା ବର୍ତ୍ତମାନ ଯେଉଁ ସିଜିନ୍ ରହିଛି, କିଭଳି ଭାବେ ଚାଷୀମାନେ ଡାଳୁଅ ଚାଷ କରିବେ, ଅନ୍ୟପକ୍ଷରେ ମୁଗ ଚାଷ କରିବେ, ଏନେଇ କେନାଲରେ ମହଜୁଦ ପାଣି ରହିବା ଆବଶ୍ୟକତା ରହିଛି। ତେବେ କହିବା ଯେଉଁ ମୁଁ ସିଧାସଳଖ କହିବି କ୍ୟାମେରା ପର୍ସନ୍ ସାଗରଙ୍କୁ, ସେ ସିଧାସଳଖ ଦେଖେଇବେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ କ୍ଷୁଦ୍ର ଜଳସେଚନ ବିଭାଗ ଯାଜପୁରର ଯେଉଁ ରହିଛି ବର୍ତ୍ତମାନ କାର୍ଯ୍ୟ ଯେଉଁ ରହିଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ଉନ୍ନତିକରଣ କିମ୍ବା କରେ ଆପଣଙ୍କୁ ସିଧାସଳଖ ମଧ୍ୟ ମୁଁ ଦେଖେଇବି ଯେଉଁଟା ରହିଛି କେନାଲ। ସେ କେନାଲ ପାଣିକୁ ଡ୍ରାଏ କରିବା ପାଇଁ ବର୍ତ୍ତମାନ କିଛି ଅସାଧୁ ଚିଙ୍ଗୁଡ଼ି ମାଫିଆମାନେ ଲାଗି ପଡ଼ିଛନ୍ତି ଏବଂ ଚାଷୀ କୂଳମାନେ ହତ୍ୟା ହୋଇ ପଡ଼ିଛନ୍ତି। ତେବେ ଆମେ ଯଦି କହିବା ବିଲିକଣା ପଞ୍ଚାୟତର ଶତାଧିକ ଚାଷୀ ଏଠି ନିଶ୍ଚିନ୍ତ ଭାବେ ନିଜର ଜୀବନ ଜୀବିକାକୁ ନିଶ୍ଚିନ୍ତ ଭାବେ ହରାଇବାକୁ ଯାଉଛନ୍ତି। ତେବେ ଯେଉଁ ଚାଷ ଯଦି ନ ହେବ ସେମାନେ କିଭଳି ବଞ୍ଚିବେ ଏବଂ ବଢ଼ିବେ, ସେମାନଙ୍କ ପରିବାରର ଦାନା କିଭଳି ଭାବେ ରହିବ, ଏନେଇ ଉଠୁଛି ପ୍ରଶ୍ନ। ତେବେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଚାଷୀ କୂଳ ଅଛନ୍ତି, ଚାଷୀମାନଙ୍କ ଚାଷୀ ଭାଇମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆପଣମାନଙ୍କର କ'ଣ ଅସୁବିଧା ରହୁଛି ଯଦି ଡ୍ରାଏ ହୋଇଯାଏ କେନାଲ? ଆଜ୍ଞା, ଏଇଟା ଇଏ ପଟାମୁଣ୍ଡେଇ ବ୍ଲକର ବିଲିକଣା ପଞ୍ଚାୟତ, ଆମେ ଅଳତାଙ୍ଗ ଚାଷୀ ଭାଇ, ଆମର ଆପତ୍ତି ଆମେ 2007 କମ୍ପ୍ଲେନ୍ କରିକିରି ଆକୁ ଯାଇକିରି ହାଇକୋର୍ଟ ଯାଙ୍କେ ଯାଇକିରି ଆକୁ ଖାସ କରାଇଥିଲୁ। ତାପରେ 2014 ପୁଣି ସେଇ ଚୁଙ୍ଗୁଡ଼ି ଚାଷ ଚୁଙ୍ଗୁଡ଼ି ଧରିବା ପାଇଁ ତାଙ୍କ ଘର ଏଠୁ କୋଷେ ବାଟ, ତାଙ୍କର କେବଳ ଏଠି ପାଣି ଯିବା ବାଟ, ଆଉ ଏଠି କିଛି ନାହିଁ। ଏଇଟା ହେଉଛି ଅଳତାଙ୍ଗ ମଛଦିଆ, ଏଇଟା ଲୁଣା ନଦୀ ଆମ ନିକଟରେ, ତେଣୁ ଏଠି ଲୁଣା ପାଣି ପଶିବାରୁ ଆମର ହଜାର ହଜାର ଏକର ସମ୍ପତ୍ତି ନଷ୍ଟ। ତେଣୁ ଆମେ 2014 ପୁଣି ଯେତେବେଳେ ସେମାନେ ଇଏ କଲେ, ଆମେ ML ସହିତ ଇଏ କରି ଯୋଗାଯୋଗ କରି ପୁଣି ଅନଶନ କରି କେନ୍ଦ୍ରାପଡ଼ା କଲେକ୍ଟର ଆଉ ପଟାମୁଣ୍ଡେଇ BDO ସେଠି ଇଏ କରିକିରି ଆମର ଯେଉଁ ନେତା ମହଲ ଥିଲେ ସେଠି କ୍ୟାନସଲ୍ କଲୁ। ଆଜି 2014 ଆଜି ଆସି 2021 ଆରମ୍ଭ ହେବ, ତେଣୁ କିଛି ନଥିଲା। ବର୍ତ୍ତମାନ ତାଙ୍କର ଚୁଙ୍ଗୁଡ଼ି ଚାଷ ଉପରେ ଲୁଣା ପାଣି ପୁରେଇକିରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ କେତେକ ଇଏ ବ୍ୟକ୍ତି ବର୍ତ୍ତମାନ ଆମକୁ ଆଖି ଦେଖାଇ ଏଠି ଇଏ ଖଟି ନିଲାମ କରି ସରପଞ୍ଚ ତା ଦେହରେ ସମ୍ପୃକ୍ତ ଅଛି। ତେଣୁ ତାକୁ 18 ଫର୍ମରେ କଲେକ୍ଟରଙ୍କ ପାଖରୁ ଅର୍ଡ଼ର ଆଣି ଚୋରାଣିଆ କରି ଆକୁ ନିଲାମ ଦେଇ ଆମର ହଜାର ହଜାର ଏକର ସମ୍ପତ୍ତି ଆମ ଚାଷୀ କୂଳଙ୍କର ଲୁଣା ମାଇଲାଣି। ତ ଆପଣ ଶୁଣୁଥିଲେ କିଭଳି ଭାବେ ସଙ୍ଗୀନ ଅଭିଯୋଗ ଆସିଲା, ଯେତେବେଳେ କହିବା ଚିଙ୍ଗୁଡ଼ି ମାଫିଆମାନେ ସରକାରୀ ବାବୁଙ୍କୁ, ବିଶେଷ କରି ଯିଏ ଅଛନ୍ତି ଯନ୍ତ୍ରୀ ଅଛନ୍ତି, ସହକାରୀ ଯନ୍ତ୍ରୀଙ୍କୁ ହାତ ବାରିଶ କରି ଲକ୍ଷ ଲକ୍ଷ ଟଙ୍କା ରିଶ୍ୱତ ଦେଇ ସରପଞ୍ଚଙ୍କୁ ହାତ ବାରିଶ କରିକି ତାଙ୍କୁ ନିଶ୍ଚିନ୍ତ ଭାବରେ କହିବା ଯେଉଁ ପ୍ରକାର ବ୍ୟତିକ୍ରମ କରୁଛନ୍ତି, ଏ ନେଇ ଗୋଟେ ପ୍ରକାର ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଚାଷୀ କୂଳ। ତେବେ ଅନ୍ୟ ଜଣେ ଚାଷୀ ଭାଇ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, କ'ଣ କହିବେ ଆଜ୍ଞା ଆପଣମାନଙ୍କର କ'ଣ ଆଜ୍ଞା? ଏଇ ଯେଉଁ ଖଟି ନିଲାମ ହେଲା ପରେ ମୁଁ BDOଙ୍କୁ ଯାଇକି ଦେଖା କଲା ପରେ BDO ମୋତେ କହିଲେ ତମେ ଚୋରି କରି ଖାଉଥିଲ, ଏବେ ନିଲାମ ହେଲା, ଅସୁବିଧା କ'ଣ ହେଲା? ମୁଁ କହିଲି ନାହିଁ ଆଜ୍ଞା, ସେ ପ୍ରୋଜେକ୍ଟରୁ ପାଣି ଶୁଖେଇଦେବେ। ତାପରେ ଚାଷୀ କୂଳ ହତାଶ ହେବ, ଗାଁରେ ଆମେ କେତେଜଣ ମୁଖିଆ ନ ଜାଣିଲା ପରେ ଆମକୁ ଡକେଇଲା ପରେ ମୁଁ ଖଟି ନିଲାମ ଥିଲା ପରେ ମୋତେ କହିଲେ ସାଇନ୍ ମାରିବାକୁ, ମୁଁ ସାଇନ୍ ମାରିନଥିଲି। ତାପରେ ସରପଞ୍ଚ ଥ୍ରୋରେ BDO ସାର୍ଙ୍କ ଥ୍ରୋରେ ସରପଞ୍ଚ ତାକୁ ଅକ୍ସନ୍ କରି ନିଲାମ କରି ଏଇଭଳିଆ ସବୁ ଅସୁବିଧା କରୁଛନ୍ତି, କହିଲେ ଧମକ ଦେଇକି ନାଲିଆକି ଦେଖେଇକି ସତେସା କରୁଛନ୍ତି, ଲାଞ୍ଚ ଯାଚୁଛନ୍ତି, ତୁମେ ରୁହ ବର୍ଷ ସାରା ମାଛ ଖାଇବ, ତୁମକୁ ଆମେ 10,000, 20,000, 30,000 ଦେବୁ, ଗାଁକୁ 50,000 ଦେବୁ, ଏଇଭଳିଆ ସବୁ ନୀତି ନିୟମରେ ସବୁ ଚାଲିଛନ୍ତି ଆଉ କ'ଣ। ତ ନିଶ୍ଚିନ୍ତ ଭାବରେ ପୁନର୍ବାର ମଧ୍ୟ ସେହି ଅଭିଯୋଗ ଆସୁଛି, ଚିଙ୍ଗୁଡ଼ି ମାଫିଆମାନଙ୍କର ଦରାତ୍ମ ବୃଦ୍ଧି ପାଉଛି, ନିଶ୍ଚିନ୍ତ ଭାବେ ମାରଣାସ୍ତ୍ର ଦେଖାଇ ଚାଷୀ ନିରୀହ ଚାଷୀମାନଙ୍କୁ ଧମକ ଦେଉଛନ୍ତି, ଚମକ ଦେଉଛନ୍ତି ଏବଂ ଅର୍ଥ ଲୋଭ ଦେଖାଉଛନ୍ତି। ଯଦି କହିବା ହଜାର ହଜାର ଚାଷ ଜମି ଏଠି ନଷ୍ଟ ହେବାକୁ ଯାଉଛି, ଯଦି କହିବା ପାଣିକୁ ଶୁଖାଯାଉଛି ଏବଂ ଲୁଣି ପାଣି କରାଯାଇ ଚିଙ୍ଗୁଡ଼ି ଚାଷ କରାହେଉଛି, ଗୋଟେ ପ୍ରକାର ବାସ୍ତବ ଚିତ୍ର କ'ଣ ରହିଛି କେନ୍ଦ୍ରାପଡ଼ା ଅଞ୍ଚଳର? ଯଦି କହିବା ପଟାମୁଣ୍ଡେଇ ଯେଉଁ ରହିଛି ପଟାମୁଣ୍ଡେଇ ବ୍ଲକର ଯେଉଁ BDO ଅଛନ୍ତି, ନିଶ୍ଚିତ ଭାବେ ଏଠି ଅପାରକ ସାଜିଛନ୍ତି, ଏଠି ଅର୍ଥ ନେଇ ରିଶ୍ୱତ ନେଇକରି ଚାଷୀ କୂଳକୁ ହତାଶ କରାଉଛନ୍ତି। ତେବେ ଅନ୍ୟ ଜଣେ ଚାଷୀ ଆମ ସହିତ ଜଡ଼ିଛନ୍ତି, କ'ଣ କହିବେ ମଉସା? ଆପଣମାନେ କି ଚାଷ କରନ୍ତି ଏଠି? ଆଜ୍ଞା, ମୁଁ ଧାନ ଚାଷ କରେ, ମୁଗ ଚାଷ କରେ, ମୁଁ ଟୋବା ପାଣି ପଡ଼ିଲି ଲଙ୍କା ଚାଷ କରିବାକୁ ସେମାନେ ଶୁଖେଇ ଦେଉଛନ୍ତି। ମୁଁ କହିଲେ ଏରା କାହିଁ ଶୁଖେଇବ ନା, କାଲି ମେସିନ୍ ପରିବ। ମୁଁ କହିଲେ ତୁମେ ଶୁଖାନା, ଏଠି ମୋର ଲଙ୍କା ପୋଳା ଚାଷ ହେବ, ମୁଁ ଭେଣ୍ଡି ପୋଳା କରିବି, ମିଠା ପାଣି ଟୋବା ରହିବ ବୋଲି ମୁଁ ତୁମକୁ ଆପତ୍ତି କରି ତୁମ ଗୋଡ଼ତଳେ ପଡ଼ୁଛି ନାଇଁ ଚିହ୍ନିଛୁ କିଏ, ସେ ମାରିକି ତୋ ଚମଡ଼ା ଛାଲିଲେ ମୁଁ ତେଣୁକରି ଗାଁବାଲାଙ୍କ କତିରେ ଆସି ଫେରାଦି ହେଲି। ତେବେ ସେ ଚାଷୀ ଜଣକ କିଭଳି ଭାବେ କହୁଥିଲେ, ସେ ମଉସା ଜଣକ କିଭଳି ଭାବେ କହୁଥିଲେ ଲଙ୍କା ଚାଷ କରିବେ, ଭେଣ୍ଡି ଚାଷ କରିବେ, ମୁଗ ଚାଷ କରିବେ, ଏହି ପରିପ୍ରେକ୍ଷୀରେ
जो अच्छा चिंगुड़ी माफिया मैंने धमक दे मारी तो चमड़ा छाली देवी गोटे संगीन अभियोग मौसमी कौन कहे आज्ञा आपण मैंने जो स्थित अच्छा चाष करें जो केनाल शुखीगले आपति हे बहुत सारा हताश हूँ ताशिकूल मरीज आमर मुग रबि फसल कौन प्रकार छाली लुणा पा मार्च मस सदर पशिगले आम ताशिकूल सब हताश जहाँ दूर टे वंचित तो निश्चित भाव कहवा ये जो जाजपुर जिलार रही एग्जीक्यूटिव इंजीनियर अच्छा सी पदक्षेप नौना आम जी कह जाजपुर जिलार जो एग्जीक्यूटिव इंजीनियर अंडर में जी रही जल संपद विभाग रही तेज सी केते टंकार अर्थ नहीं चाषी कूल को हताश कर अंचल साधारण जनता प्रश्न उठाई तेज निश्चित भाव आप देखुं आज जे भाई प्रतिक्रिया ना आज्ञा आज्ञा जो प्रकार स्थित रही पुनर्व मत देखा जो बर्तमान जो स्थित रही बर्तमान ये जो केनाल ड्राए हो गले जो अंचल हजार हजार एकर चाष जमी निश्चिंत भाव चाष बुड़ी एवं जदि कह डाळुआ चाष जोटा रही डाळुआ चाष जो रही डाळुआ चाष निश्चिंत भाव डाळुआ चाष हो पारना अन्य पक्ष मुग चाष हो पारनी लंका चाष हो पारनी भेंडी बैगन ठूँ आरंभ कर विभिन्न वेजिटेबल पनीपरिया चाष हो पारे तेज देखा ये जो स्विच गेट टी कराई ये स्विच गेट रो पा आपने देखुं सीधा साल आम देखु अर्गस न्यूज मध्यम आप देखुं ये जो पाटा को निश्चित भाव में जो चाषीकूल मैंने हताश हो जाए ड्राए करने बर्तमान स्विच को बंद कर दि जाऊँ से पा को सुख दि जाए से लुणा पा भर्ती कर चाष करने गोटे प्रकार स्थित जो आणुंट चिंगुड़ी माफिया मैंने ये नहीं जो चाषी चाषीकूल हताश हो पड़ते जो चाषीकूल हताश हो पड़ते तेज ये जो अच्छा विडीओ अच्छा जिलापाल अच्छा कि स्थानीय विधायक जी अच्छा स्थानीय विधायक कौन पर दृष्टि दौना जदि कह स्थानीय विधायक जी अच्छा ध्रुवचरण साहू अच्छा ध्रुवचरण साहू जो चाष निश्चित भाव कह सी जितेबाला कह चाषी कूल पाई से निजे कुंभीर कांदा कांदुंत विगत दिन सी कृषक नेता थे तेज कृषक नेता कौन रही पारणिया आपण मैंने सीधा साल चाषी मान प्रतिक्रिया शुणुते तेज कौन कह आज्ञा बर्तमान आप चाष नष्ट आपण मैंने के क्षति सहे के सहे बर्तमान जो निलाम आम दरखास्त दे शुणुना कि आम चाहू कि खटी आम खास रु कि मुग चाष कि आउन चाष नीलम बात करूँ मोर ये तेरे क्या स्वार्थ दि जाए निलाम जदि आम कह स्वार्थ दि जाए निलाम चाषी कूल को हताश कर चिंगुड़ी माफिया कौन पर दिखे प्रोत्साहन तेज एटाकर जी जिलापाल अच्छा केन्द्रापड़ा जिलापाल समर्थ वर्मा एप्रति दृष्टि देवार आवश्यकता रही स्थानीय विधायक ध्रुवचरण साहू मध्य दृष्टि देवार आवश्यकता रही अन्य पक्ष कहि जे एग्जीक्यूटिव इंजीनियर अच्छा से कौन पर कत टा नहीं साधारण साधारण जो चाषीकूल आनी संगीन अभियोग तेज जब सी कृषक मान कथा चिंता करूँगी सरकार कृषक मान कथा चिंता करें ये जो निलाम को कैनसल कर चाषी मान को निश्चित भाव प्रोत्साहित करेंगे और ये पा को अटकई देवा फल मुग चाष हो पार डाळुआ चाष हो पार और पनीपरिया चाष हो चाषीकूल उन्नत होगा समय आम जिलार उन्नति घटव केन्द्रापड़ा प्रभात लेंका अर्गस न्यूज।